ଅଛି ବୃକ୍ଷ ହିଁ ଜୀବନ ଓ ବୃକ୍ଷ ଅଛି ତ ସବୁକିଛି ଅଛି। ରହିଲେ ବନ ବଞ୍ଚିବ ଜୀବନ ସବୁ ସ୍ଲୋଗାନରେ ରହିଗଲା। ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି। ବନ ବିଭାଗ ନୂତନ ବନୀକରଣ ଓ ଜଙ୍ଗଲ ସୁରକ୍ଷା ପାଇଁ ବହୁ ପଦକ୍ଷେପ ନେଉଛି। ହେଲେ କେତେ ଗଛ ଲାଗୁଛି ଓ ଚାରା ପଡୁଛି ହିସାବ ରହୁଛି, କିନ୍ତୁ କେତେ ଗଛ ବଞ୍ଚିଲା, କେତେ କଟା ହେଲା ତାହାର ହିସାବ ରହୁନାହିଁ। ଜାଇକା କେମ୍ପା ଅଣୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କ୍ଷେତ୍ରରେ କାମରେ ଆସୁନାହିଁ। କେଉଁଠି ନା କେଉଁଠି ଭୁଲ ରହିଯାଉଛି। ବନ ବିଭାଗର ବନୀକରଣ ପରେ ତାହାର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୂଚନାଯୋଗ୍ୟ, ଭଞ୍ଜନଗର ଠାରୁ ଗୁଜୁରାଳି, କଣ୍ଟେଇପଲ୍ଲୀ ଠାରୁ ସୁରଦ, ଭଞ୍ଜନଗର ଠାରୁ ଦଶପଲ୍ଲା ପର୍ଯ୍ୟନ୍ତ ସରକାର ସଡ଼କ ପ୍ରଶସ୍ତିକରଣ ନାମରେ ବହୁ ପୁରୁଣା ଔଷଧୀୟ ଶହ ଶହ ବୃକ୍ଷ ବଳି ପଡ଼ିଛି। ଗଛ ରାସ୍ତାକଡ଼ରେ ପଥିକ ପାଇଁ ହେଉ ବା ପରିବେଶ ପାଇଁ ବହୁ ସହାୟକ ହେଉଥିବା ପୁରାତନ ଗଛଗୁଡ଼ିକୁ ସରକାର କାଟି ପକାଇଲେ, କିନ୍ତୁ ରାସ୍ତା କାମ ସରିଲା ପରେ ସେ ଜାଗାରେ ନୂତନ ଗଛ ଲଗାଇବା, ଏଭିନ୍ୟୁ ପ୍ଲାଣ୍ଟେସନ କରିବା ପାଇଁ ବନ ଅଧିକାରୀ କହିଛନ୍ତି ତାହା ଭାଷଣରେ ସୀମିତ। ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ଗଛ କଟାଗଲା, ତାହେଲେ ଗଛ ଲଗାଇବାର ଦାୟିତ୍ୱ କାହାର? ରାସ୍ତା ତିଆରି ସରିବାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ବନ ବିଭାଗ କିମ୍ବା ପୂର୍ତ୍ତ ବିଭାଗ କୌଣସି ଚେଷ୍ଟା କରିନାହାନ୍ତି। ଏହିପରି କ୍ଷେତ୍ରରେ ସରକାରଙ୍କ ମହାନଦୀ ଜଳ ପ୍ରକଳ୍ପ ଯୋଗୁଁ ରାସ୍ତା କଡ଼ରେ ବଡ଼ ବଡ଼ ପାଇପ୍ ବିଛାଇବା ପାଇଁ କଟାଯାଇଛି ବଡ଼ ବଡ଼ ବୃକ୍ଷ। ତେଣୁ କଥାରେ ଅଛି, ଲଗାଇବା ଧାଡ଼ିକି ଅଛି ଧାଡ଼ି, ତାପରେ ତାକୁ ଦେବା ଉପାଡ଼ି। ଆଜି ପରିବେଶ ଓ ଜଳବାୟୁ ଯେଉଁପରି ଭାବେ ପରିବର୍ତ୍ତନ ହେଉଛି ଓ ଏହାର ବିକଳ୍ପ ହେଉଛି ବୃକ୍ଷ। ତେଣୁ ବେଳ ଥାଉ ଥାଉ ସଜାଗ ହେବା ଜରୁରୀ ଅଟେ। ଏହି ଘଟଣାକୁ ପରିବେଶବିତମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବର୍ତ୍ତମାନ ବନ ବିଭାଗ ବନ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛି, ତେଣୁ ଯଥାଶୀଘ୍ର କଟାଯାଇଥିବା ଉକ୍ତ ରାଜ୍ୟ ସଡ଼କରେ ନୂତନ ଫଳନ୍ତି ଓ ଛାୟା ପ୍ରଦାନ ଗଛ ଲଗାଇଲେ ଜନସାଧାରଣ ଉପକୃତ ହେବେ। ବିଭାଗ ଯେଉଁ ଅଛି, ରାସ୍ତା ପ୍ରସାରଣ କରିଥିଲେ ଭଞ୍ଜନଗର ଠାରୁ କୁଲାଳ ପର୍ଯ୍ୟନ୍ତ, କିନ୍ତୁ ସେ ସମୟରେ ଅନେକ ଗୁଡ଼ିଏ ଗଛ କାଟିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ଥାନରେ ନୂତନ ଗଛ ଲଗାଗଲାନି କି ତା ପାଇଁ କୌଣସି ପ୍ରଚେଷ୍ଟା କରାଗଲାନି। ଏ ପାଇଁ ଦାୟୀ କିଏ ରହିବେ ଆଉ କ'ଣ କହିବେ ବିଷୟରେ? ମୁଁ ଏ ବିଷୟରେ ଆମର ଆପଣ ଦେଖନ୍ତୁ, ଯେଉଁ ରାସ୍ତା ପ୍ରଶସ୍ତିକରଣରେ ଯେଉଁ ଆମର ଖାଲି ଏ ଅଞ୍ଚଳର କୁଲାଡ଼ ନାହିଁ, କୁଲାଡ଼ୁ ଦଶପଲ୍ଲା, ମାନେ ଭଞ୍ଜନଗରରୁ ଦଶପଲ୍ଲା ଆଉ ଏପଟେ ଆପଣଙ୍କର ମାନେ ସୋରଡ଼ା, ବିଭିନ୍ନ ଅଞ୍ଚଳରେ ରାସ୍ତା ବିରାଟ ବିରାଟ ଗଲା ଯେଉଁ ଦାୟିତ୍ୱ। ଭଞ୍ଜକିଶୋର ପ୍ରଧାନ, ମୁଁ ଜଣେ ସମାଜସେବୀ। ସାର୍, ଭଞ୍ଜନଗରଠାରୁ କୁଲାଡ଼ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ କରାଗଲା ଏବଂ ସେଠାରେ ଥିବା ପୁରାତନ ଗଛ ଗୁଡ଼ିକୁ ଅକ୍ଲେଶରେ କଟା ହେଇଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ କୌଣସି ପ୍ରକାର ନୂତନ ଗଛ ଲଗେଇବା କି ବନୀକରଣ କରିବା କୌଣସି ଯୋଜନା ନାହିଁ। କ'ଣ କହିବେ ସେ ବିଷୟରେ? ଭଞ୍ଜନଗର ଠାରୁ ବାରୁଡ଼ା ପଞ୍ଚାୟତର ଗୁଜୁରାଳି ପର୍ଯ୍ୟନ୍ତ ଯେଉଁ ରାସ୍ତା ପ୍ରଶସ୍ତିକରଣ କରାଗଲା, ଏ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। କିନ୍ତୁ ଯେଉଁ ଶହ ଶହ ବର୍ଷ ଧରି ଯେଉଁ ବିଭିନ୍ନ ପ୍ରକାର ମୂଲ୍ୟବାନ ଗଛ ଥିଲା, ଆପଣ ଦେଖିଥିବେ ଯେ ଦୁଇ କଡ଼ରେ ଆମର ଶହ ଶହ ବର୍ଷର ଆମ୍ବ ଗଛ ଥିଲା ଏବଂ ଦେଖିବେ ନିମ ଗଛ ଥିଲା, ଆପଣଙ୍କର ଦେଖିବେ ଯେ ଏଠି ବର ଉସ୍ତ ଗଛ ଥିଲା। ଏସବୁ ମୂଲ୍ୟବାନ ଗଛ ଯେଉଁଟାକି ଆମର ପରିବେଶ ଉପରେ ତା'ର ପ୍ରଭାବ ରହିଛି ଯେ ଆମେ ବହୁ ପରିମାଣରେ ଆମେ ସେଇ ଗଛମାନଙ୍କରୁ ଆମେ ଅମ୍ଳଜାନ ପାଉଥିଲୁ। ତେଣୁ ତାକୁ ନିରାଶ୍ରୟରେ କାଟି ଦିଆଗଲା। କିନ୍ତୁ ସରକାରଙ୍କ ତରଫରୁ ଆମର ଯେଉଁ ବିଭିନ୍ନ ପ୍ରକାର ସଂସ୍ଥା ରହିଛି, ଆପଣଙ୍କର ଜଙ୍ଗଲ ବିଭାଗ କୁହନ୍ତୁ, ଆପଣଙ୍କର କୋଠା ନିର୍ମାଣ କଥା କୁହନ୍ତୁ, ଯଦି ସେସବୁ ସ୍ଥାନ ମାନଙ୍କରେ ଆପଣ ନୂତନ ବନୀକରଣ କରିବା ପାଇଁ ଯଦି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଆମର ପରିବେଶ ଯେଉଁ ପରିବେଶ ଥିଲା ସେ ପରିବେଶ ଆସ୍ତେ ଆସ୍ତେ ଫେରି ଆସିବ ଏବଂ ଲୋକଙ୍କର ଏହା ମଧ୍ୟ ମଙ୍ଗଳ ହେବ। ଆମର ଯେଉଁ ବୃଷ୍ଟି, ଯେଉଁ ଜଳ କମିଯାଉଛି, ଯେଉଁ ବର୍ଷା କମିଯାଉଛି, ୟା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ତେଣୁ ଆମେ ଆଶା କରୁଛୁ ଯଥାଶୀଘ୍ର ଯେମିତି ଏହି ବନୀକରଣ ଉପରେ ଆମର ଯେଉଁ ବିଭାଗ ଦାୟିତ୍ୱ ନେଇଛନ୍ତି ଯଦି କରିବେ, ତାହେଲେ ମାନବ ସମାଜ ପାଇଁ ନିଶ୍ଚୟ ମଙ୍ଗଳ ହେବ। ଏଥିପାଇଁ ମୁଁ ଅନୁରୋଧ କରୁଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।